ଗୋଟେ ସମୟର କଥା, ଗୋଟେ କୋଟିପତିର ମଣିଷ ଥିଲା। ତାର ଚାରିଜଣ ସ୍ତ୍ରୀ ଥିଲେ। ସେ ମଣିଷ ତା ଜୀବନରେ ବହୁତ ପଇସା କମେଇଥିଲା ଆଉ ସେ କିଛି ଦିନ ହେବ ରୋଗରେ ବି ପଡ଼ିଥିଲା। ଏମିତିକି ତାର ଶେଷ ସମୟ ଆସିଯାଇଥିଲା। ସେ ତାର ଚାରିଜଣ ସ୍ତ୍ରୀଙ୍କୁ ଜଣ ଜଣ କରିକି ଡାକିଲା ଆଉ ଚାରିଜଣ ସ୍ତ୍ରୀଙ୍କୁ ଗୋଟେ ପ୍ରଶ୍ନ ପଚାରୁଥାଏ, "କ'ଣ ମୁଁ ମଲା ପରେ ତମେ ମୋ ସାଥିରେ ଯିବ?" ସର୍ବପ୍ରଥମେ ତାର 4 ନମ୍ବର ସ୍ତ୍ରୀ ଆସିଲା। ତାକୁ ବହୁତ ଭଲ ପାଏ, ତାର କେୟାର କରେ, ତାକୁ ସୁନା ରୂପା ଗିଫ୍ଟ କରେ। କିନ୍ତୁ ତାର ସ୍ତ୍ରୀ ଯେମିତି ଏକଥା ଶୁଣିଲା, ସେ ସେଠାରୁ ଚାଲିଗଲା। କିଛି କହିଲାନି, ପଳେଇଲା। ତାପରେ ତାର 3 ନମ୍ବର ସ୍ତ୍ରୀ ଆସିଲା। ତାକୁ ବି ସେଇ ସେମ୍ କ୍ୱେଶ୍ଚିନ୍ କଲା, "କ'ଣ ମୁଁ ମଲା ପରେ ତମେ ମୋ ସାଥିରେ ଯିବ?" ସେ କହିଲା, "ଜମାରୁ ନୁହେଁ। ତୁମେ ମଲା ପରେ ମୁଁ ଆଉ କାହା ସହିତ ବାହା ହେଇଯିବି।" ତ ଏମିତି କଥା ଶୁଣିକି ସେ ଲୋକକୁ ବହୁତ କଷ୍ଟ ଲାଗୁଥାଏ, ରାଗ ବି ଆସୁଥାଏ। ତାପରେ ତାର 2 ନମ୍ବର ସ୍ତ୍ରୀ ଆସିଲା। ତାକୁ ବି ପଚାରିଲା, "କ'ଣ ମୁଁ ମଲା ପରେ ତମେ ମୋ ସାଥିରେ ଯିବ?" 2 ନମ୍ବର ସ୍ତ୍ରୀ କହିଲା, "ମୁଁ ତୁମ ସାଥିରେ ତ ଯାଇପାରିବିନି, କିନ୍ତୁ ତୁମର କ୍ରିୟାକର୍ମ ବହୁତ ଧୁମଧାମରେ କରିବି।" ଆଉ ଫାଇନାଲି ତାର ପ୍ରଥମ ସ୍ତ୍ରୀ ଆସିଲା, ଯାହା ସାଥିରେ ସେ କେବେ ଭଲସେ କଥା ହୁଏନି, ତାର କେୟାର କରେନି। ଆଉ ସେ ସ୍ତ୍ରୀକୁ ପଚାରିଲା, "କ'ଣ ମୁଁ ମଲା ପରେ ତମେ ମୋ ସାଥିରେ ଯିବ?" ସେ କଥା ଶୁଣୁ ଶୁଣୁ ସଙ୍ଗେ ସଙ୍ଗେ କହିଲା, "ହଁ, ମୁଁ ଯିବି ତୁମ ସାଥିରେ।" ଏ କଥା ଶୁଣିକି ସେ ଲୋକକୁ ବହୁତ ଖୁସି ଲାଗିଲା। ମୁଁ ସେ ତିନି ଜଣ ସ୍ତ୍ରୀଙ୍କୁ ଏତେ ଭଲ ପାଇବା ଦେଲି, ତାଙ୍କର ସବୁ କିଛି କଲି, ସେ ମୋ ସାଥିରେ ଯାଉନାହାନ୍ତି, ଆଉ ତମେ ମୋ ସାଥିରେ ଯିବ? ଆପଣଙ୍କୁ ଜଣାଥିବ ସେ 4 ନମ୍ବର ସ୍ତ୍ରୀ କିଏ। ସେ ଆମର ଶରୀର, ଯାହା ପାଇଁ ଆମେ ଏତେ କିଛି କରୁଛେ, ସୁନା ଦେଉଛେ, କପଡ଼ା ଦେଉଛେ, କେୟାର ନେଉଛେ, କିନ୍ତୁ ଆମେ ମରିବା ପରେ ସେ ଆମ ସାଥିରେ ଯାଉନି। 3 ନମ୍ବର ସ୍ତ୍ରୀ ହେଉଛି ପ୍ରପର୍ଟି, ପଇସା, ଯିଏ ଆମେ ମରିବା ପରେ ଆଉ କାହାର ହେଇଯାଉଛି। ସେ ସ୍ତ୍ରୀ ଆଉ କାହାକୁ ବାହା ହେଇଯାଉଛି ଆଉ ଯିଏ ଆମ ସାଥିରେ ଯିବେନି। 2 ନମ୍ବର ସ୍ତ୍ରୀ ହେଲା ଆମର ଫ୍ୟାମିଲି, ବନ୍ଧୁବାନ୍ଧବ, ସାଙ୍ଗସାଥି। ଆମ ସାଥିରେ ତ ଯିବେନି, ଆମର କ୍ରିୟାକର୍ମ ଭଲସେ କରନ୍ତି। ଆଉ ଫାଇନାଲି ଆମର ପ୍ରଥମ ସ୍ତ୍ରୀ ହେଉଛି କର୍ମ, ଯିଏ ଆମର ସାଥିରେ ଅଛି ଆଉ ମରିବା ପରେ ବି ରହିବ। ଆମକୁ ଆମର କର୍ମରୁ ହିଁ ଜାଣିପାରିବା। ଆପଣମାନେ ଡିସାଇଡ଼୍ କରନ୍ତୁ, ଆପଣ କେଉଁ ସ୍ତ୍ରୀକୁ ସବୁଠାରୁ ଅଧିକା ଭଲ ପାଇବେ। ଆପଣ ମୋତେ ତଳେ କମେଣ୍ଟ କରିକି କୁହନ୍ତୁ। ଆଉ ଆପଣ ଯଦି ଆମ ଚ୍ୟାନେଲ୍ ପ୍ରଥମ କରି ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।